ଚାରିଆଡ଼େ ବାସ ଗୋଟିଏ କଥା, ଇଏମଆଇ ଇଏମଆଇ ଇଏମଆଇ, କିଏ ଲୋନ୍ କଥା କହୁଛି, କିଏ ମରାଟୋରିୟମ୍ କଥା କହୁଛି, କିଏ ଇଣ୍ଟରେଷ୍ଟ କଥା କହୁଛି, ବ୍ୟାଙ୍କିଙ୍ଗ ସେକ୍ଟର ହଉ ଫାଇନାନ୍ସ ସେକ୍ଟର ହଉ ସମସ୍ତଙ୍କ ପାଖରେ ସେ ଗୋଟିଏ କଥା। ତ ଏଇ ଭିଡ଼ିଓରେ ଆମେ ଜାଣିବା ମରାଟୋରିୟମ୍ ଆକ୍ଚୁଆଲି କ'ଣ, ତାର ଇଣ୍ଟରେଷ୍ଟ କେମିତି କ'ଣ ଲାଗୁ ହେଉଛି, ଆର୍ବିଆଇ ୟା ପାଇଁ କ'ଣ ଗାଇଡ଼ଲାଇନ୍ସ ନିୟମ ଜାରି କରିଛି, ଆମେ ମରାଟୋରିୟମ୍ ନବା ନା ନାହିଁ, ଯଦି ନବା କେମିତି ନବା। ତ ଡିଟେଲ୍ସ ଦେଖିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୁଁ ଲୋନ୍ କଥା କହିବି, କେବଳ ପର୍ସନାଲ୍ ଲୋନ୍ ନୁହେଁ, ଘର ପାଇଁ ଆଣିଥିବା ହୋମ୍ ଲୋନ୍ ହଉ, ନହେଲେ ଯେକୌଣସି ପ୍ରକାରର ଲୋନ୍ ହଉ, ହୁଏ ସେ ଗ୍ରୁପ୍ ଲୋନ୍ ଆଣିଥାନ୍ତୁ, ନହେଲେ କୌଣସି ବି ଭେହିକଲ୍ସ ପାଇଁ ଲୋନ୍ ଆଣିଥାନ୍ତୁ, ନହେଲେ କୌଣସି ପ୍ରଡକ୍ଟ ପାଇଁ ଯେକୌଣସି ପ୍ରକାର ଲୋନ୍ ହଉ, ହୁଏ ସେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହଉ, ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ହଉ, ମାଇକ୍ରୋ ଫାଇନାନ୍ସ ସେକ୍ଟର ହଉ, ଏନ୍ବିଏଫ୍ସି ସେକ୍ଟର ହଉ, ନହେଲେ ହିରୋ ଫାଇନାନ୍ସ ବା ବାଜାଜ ଫାଇନାନ୍ସରୁ କୌଣସି ପ୍ରକାର ଭେହିକଲ୍ସ ବା କୌଣସି ପ୍ରକାର ପ୍ରଡକ୍ଟର ଲୋନ୍ ଆଣିଥିବୁ, ସବୁ ଲୋନ୍ ଇଏମ୍ଆଇ ଉପରେ ମରାଟୋରିୟମ୍ ଲାଗିବ। ମରାଟୋରିୟମ୍କୁ ଯଦି ମୁଁ ସିମ୍ପଲ୍ ଲାଙ୍ଗୁଏଜ୍ରେ କହିବି, ସେଇଟା ଗୋଟେ ପ୍ରକାର ହୋଲିଡ଼େ କହିଲେ ଚଳେ, ମାନେ ଗୋଟେ ପ୍ରକାର ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ ଗ୍ୟାପ୍ ଦିଆଯାଉଛି ବା ସେଟାକୁ ଛାଡ଼ କରାଯାଉଛି କହିଲେ ଚଳେ। ତ ଯଦି ଆର୍ବିଆଇ ଗାଇଡ଼ଲାଇନ୍ସ ଯଦି କଥା ଆମେ କହିବା, ତ ଆର୍ବିଆଇର ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅଛି, କିନ୍ତୁ ମୁଁ ଆପଣଙ୍କୁ ଚାରିଟି ଇମ୍ପୋର୍ଟାଣ୍ଟ କଥା କହିବି। ଫାଷ୍ଟ କଥା ହେଉଛି ଏହା, ଫାଷ୍ଟ ଏହା ହେଉଛି ଯେଉଁ ଫାଷ୍ଟ ଆର୍ବିଆଇ ଯେତେ ପ୍ରକାର ରୁଲ୍ ରେଗୁଲେସନ୍ କରିଥିଲେ ତିନି ମାସ ପାଇଁ, ମାନେ ମାର୍ଚ୍ଚ ଏପ୍ରିଲ ମେ ତିନି ମାସ ପାଇଁ ରୁଲ୍ ରେଗୁଲେସନ୍ କରିଥିଲେ, କିନ୍ତୁ ଏବେ ସେଟା ଏକ୍ସଟେଣ୍ଡ କରି ଟୋଟାଲ ସିକ୍ସ ମନ୍ଥ, ଫାଷ୍ଟ ମାର୍ଚ୍ଚରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଏ ରୁଲ୍ଟି ନିୟମଟି ଜାରି ହେଉଛି। ସେକେଣ୍ଡ କଥା ଯଦି କହିବି, ଏଥିରେ କ'ଣ ହେଉଛି, ଏହି ସିକ୍ସ ମନ୍ଥ ଭିତରେ ଆପଣଙ୍କର ଯଦି ଲୋନ୍ ପେଡ୍ ଇଏମ୍ଆଇ ପେଡ୍ ନ କରୁଛନ୍ତି, ତେବେ କୌଣସି ବି ପ୍ରକାରର ଆପଣଙ୍କ ଆକାଉଣ୍ଟ ଏନ୍ପିଏଫ୍ ନହେଲେ ଡିଫଲ୍ଟର ସହ କରାଇବ ନାହିଁ। ନମ୍ବର ଥ୍ରୀ, ଯେକୌଣସି ପ୍ରକାର ପୁରୁଣା ଲୋନ୍ ଯଦି ଆପଣ ନେଇଥିଲେ, ତା'ର ଯଦି ବି ଇଏମ୍ଆଇ ପେଡ୍ କରିନଥାନ୍ତି, ତେବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାର କିଛି ଟାଇମ୍ ଡ୍ୟୁରେସନ୍ ଦେଇଛି, କିଛି ଟାଇମ୍ କନସେସନ୍ କରିଛି। ନମ୍ବର ଫୋର୍ ପଏଣ୍ଟ ହେଉଛି ବିଜନେସ୍ରେ ୟୁଜ୍ ହେଉଥିବା ୱାର୍କିଂ କ୍ୟାପିଟାଲ, ତାକୁ ମଧ୍ୟ ଡିଫର୍ କରାଯାଇଛି, ତା ପାଇଁ ମଧ୍ୟ କିଛି ରୁଲ୍ ରେଗୁଲେସନ୍ ଏଷ୍ଟାବ୍ଲିଶ୍ କରାଯାଇଛି। ତ ଯଦି ଆପଣମାନେ ଦେଖିବେ ଯେ ଆମେ ମରାଟୋରିୟମ୍ ନବା ନା ନାହିଁ, ତ ଯଦି ସିମ୍ପଲ୍ ଲାଙ୍ଗୁଏଜ୍ରେ ମୁଁ କଥା କହିବି, ଯଦି ଆପଣମାନେ ପ୍ରୋବ୍ଲେମ୍ ଅଛି, ମାନେ ସତରେ ସେଇଭଳିଆ କିଛି ସିରିୟସ୍ ଇସ୍ୟୁ ଅଛି, ପଇସା ପାଖରେ ନାହିଁ, ତେବେ ଆପଣ ମରାଟୋରିୟମ୍ ନେଇପାରିବେ। କିନ୍ତୁ ଯଦି ଆପଣ ଏଲିଜିବଲ୍ ଅଛନ୍ତି ଲୋନ୍ ପେଡ୍ କରିବାରେ, ଇଏମ୍ଆଇ ପେଡ୍ କରିବାରେ, ତେବେ 100% ପେଡ୍ କରନ୍ତୁ। କାହିଁକି ନା ଦେଖନ୍ତୁ, ଏହା କେମିତି କ'ଣ ଏହାର ଇଣ୍ଟରେଷ୍ଟ କାଲକୁଲେସନ୍ ହେଉଛି, ମୁଁ ଗୋଟେ ଏକ୍ସାମ୍ପଲ୍ ଦେଇ ବୁଝାଉଛି। ଯଦି ବାର ମାସ ଯଦି 1000 ଟଙ୍କା ପେଡ୍ କରୁଛନ୍ତି, ତେବେ 12,000 ଟଙ୍କା ଆପଣମାନଙ୍କୁ ପେଡ୍ କରିବା ପାଇଁ ପଡ଼ିବ ଆପଣଙ୍କ ଲୋନ୍ ଇଏମ୍ଆଇ। ଯଦି ମଧ୍ୟରେ ମାନେ ମଝିରେ 4 ଇଏମ୍ଆଇ ପେଡ୍ କରୁନାହାନ୍ତି, ତେବେ ଆପଣଙ୍କର ଟୋଟାଲ୍ ସେ ଯେଉଁ 12 ମାସ ଡ୍ୟୁରେସନ୍, ସେଇଟା କ'ଣ ହେଇଯିବ, 16 ମାସ ହେଇଯିବ ଆପଣଙ୍କର ମେଚ୍ୟୁରିଟି ପିରିୟଡ଼। ଆଚ୍ଛା, ଏହା ହେଉଛି ବ୍ୟାଙ୍କ ଟୁ ବ୍ୟାଙ୍କ ଡିଫର୍ କରିପାରେ, ବ୍ୟାଙ୍କ ଏହାର ଇଣ୍ଟରେଷ୍ଟ କେମିତି କାଲକୁଲେସନ୍ କରୁଛି, ପ୍ରିନ୍ସିପାଲ୍ ଆଉଟଷ୍ଟାଣ୍ଡିଂ ଉପରେ ହିଁ ଏହାର ଇଣ୍ଟରେଷ୍ଟ କାଲକୁଲେସନ୍ କରୁଛି। ବ୍ୟାଙ୍କ ଟୁ ବ୍ୟାଙ୍କ କେମିତି ଡିଫର୍ କରିପାରିବ, ମେନ୍ଲି ଯିଏ ବି ପେଡ୍ କରୁନାହାନ୍ତି, ସାଧାରଣତଃ 2ଟି କଥା ହେଇପାରେ। ଫାଷ୍ଟ କଥା ହେଉଛି ଏହା, ଯଦି ବି ଯିଏ ତାର ଇଏମ୍ଆଇ ପେଡ୍ କରୁନାହିଁ, ତାକୁ କେମିତି କ'ଣ ପେଡ୍ କରିବା ପାଇଁ ପଡ଼ିବ, ହୁଏତ ତାର ଯେଉଁ ମୁଁ କହିଲି 12 ଇଏମ୍ଆଇ ଥିବ, 4 ଇଏମ୍ଆଇ ପେଡ୍ କରିପାରିଲା ନାହିଁ, ତ ତାର ପ୍ରିନ୍ସିପାଲ୍ ଆଉଟଷ୍ଟାଣ୍ଡିଂ ଯେଉଁ ଥିବ, ତା ଉପରେ ଇଣ୍ଟରେଷ୍ଟ ଚାର୍ଜ ହୋଇ ତାର ଇଏମ୍ଆଇ ଏକ୍ସଟେଣ୍ଡ ହେଇପାରେ, ମାନେ 12ରୁ ଯେଉଁ ମେଚ୍ୟୁରିଟି ହେବାର ଥିବା ସେଟା 16 ମାସ ହେଇଯିବ, ନହେଲେ ଯାହା ଯେଉଁ ଇଣ୍ଟରେଷ୍ଟ ଏକ୍ସଟ୍ରା ଇଣ୍ଟରେଷ୍ଟ ଆମାଉଣ୍ଟ, ସେଇଟା 16 ମାସ ହେଇ ଇଣ୍ଟରେଷ୍ଟ ପୁଣି ଗୋଟିଏ ଇଏମ୍ଆଇ ଏକ୍ସଟ୍ରା ବଢ଼ିଯାଇ 17 ମାସ ହେଇଯାଇପାରେ। ସେଟା ବ୍ୟାଙ୍କ ଟୁ ବ୍ୟାଙ୍କ ଡିଫର ହେଇ କରିପାରେ, କେମିତି ସେମାନେ ଇଏମ୍ଆଇକୁ ବା ଏ ମରାଟୋରିୟମ୍ ଇଣ୍ଟରେଷ୍ଟକୁ ତା ଉପରେ ଚାର୍ଜ କରି ପୁଟ୍ କରୁଛନ୍ତି। ନେକ୍ସଟ ଜାଣିବା, ଯଦି ମରାଟୋରିୟମ୍ ନେବା ପାଇଁ ଚାହୁଁଛନ୍ତି, ତ କେଉଁଠି ନେବେ ବା କେମିତି ନେବେ, ତ ଫାଷ୍ଟ କଥା ହେଉଛି ଏହା, ଯେଉଁ ଫାଷ୍ଟ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନେ ଅଟୋମେଟିକ କମ୍ପଲସରୀ ସେମାନଙ୍କର ସବୁ ଲୋନ୍ ଉପରେ ଇଏମ୍ଆଇ ଉପରେ ମରାଟୋରିୟମ୍ ଲାଗୁ କରିବା ପାଇଁ ମେଲ୍ ସବୁ ସେଣ୍ଡ କରୁଥିଲେ, କିନ୍ତୁ ମାଇକ୍ରୋ ଫାଇନାନ୍ସ ସେକ୍ଟର, ଏନ୍ବିଏଫ୍ସି ସେକ୍ଟର, ପ୍ରାଇଭେଟ୍ ବ୍ୟାଙ୍କ ହଉ, ସେମାନେ କମ୍ପଲସରୀ କରିନଥିଲେ। ସେମାନେ କ'ଣ କରିଥିଲେ ନା, କ୍ଲାଏଣ୍ଟ ଉପରେ ଡିପେଣ୍ଡ କରିଥିଲେ, ଯଦି ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ମରାଟୋରିୟମ୍ ନେବା ପାଇଁ, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ହୁଏ ସେ ଇମେଲ୍ ମାଧ୍ୟମରେ ହଉ, ନହେଲେ ଫର୍ମ ଫିଲ୍ଅପ୍ ମାଧ୍ୟମରେ ହଉ। ତ ଦେଖନ୍ତୁ, ଯଦି ଆପଣ ଯେଉଁ ଜାଗାରେ ବି ଲୋନ୍ ନେଇଛନ୍ତି, ସେ ଜାଗାରେ ତାଙ୍କର ସମ୍ପୃକ୍ତ କର୍ମଚାରୀ ବା ତାଙ୍କ ଶାଖାକୁ ଯାଇ ସେଠାରେ ଆପଣ ମରାଟୋରିୟମ୍ ବାବଦରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି, ଏବେ ମରାଟୋରିୟମ୍ ନାଁରେ ବହୁତ ଲୋକ ଠକେଇର ଶିକାର ହେଉଛନ୍ତି। କେଉଁମାନଙ୍କୁ କଲ୍ କରିକି କୁହାଯାଉଛି ଯେ ଆମେ ବିଚାର ଅନଲାଇନ୍ରେ ଆପଣଙ୍କର ମରାଟୋରିୟମ୍ ଫିଲ୍ଅପ୍ କରିଦେବୁ, ଆପଣଙ୍କର ଲୋନ୍ ଆପଣଙ୍କୁ ଛାଡ଼ କରିବା ପାଇଁ ଏହିସବୁ ପ୍ରୋସିଡ଼ିଓର କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଆପଣଙ୍କ
ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣଙ୍କୁ ଓଟିପି ନହେଲେ ଏଟିଏମ୍ର ପିନ୍ କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫାଷ୍ଟ କଥା ହେଉଛି ଏହା ହେଉଛି ଗୋଟିଏ ସମ୍ପୂର୍ଣ୍ଣ ପ୍ରକାର ଠକେଇ। କିଏ ବି କୌଣସି ପ୍ରକାର ବ୍ୟାଙ୍କ ମାଧ୍ୟମରେ ହେଉ, ପ୍ରାଇଭେଟ ବ୍ୟାଙ୍କ, ଯେକୌଣସି ବି ବ୍ୟାଙ୍କ ମାଧ୍ୟମରେ ହେଉ, ଏହି ପ୍ରକାର କିଏ ବି ଫୋନ୍ ଦ୍ୱାରା ଆପଣଙ୍କୁ ବ୍ୟାଙ୍କରେ ଓଟିପି ବା ଆପଣଙ୍କୁ କୌଣସି ଏଟିଏମ୍ ପିନ୍ ମାଗନ୍ତି ନାହିଁ। ଯିଏ ବି ମାଗୁଛନ୍ତି ଜାଣିଥିବେ ଏଇଟା ଠକେଇ, ତ କାହାକୁ ବି ଦିଅନ୍ତୁ ନାହିଁ। ଆଶା କରୁଥିବି ଏହିସବୁ ସମ୍ପୃକ୍ତ ମାଧ୍ୟମରେ ମରାଟୋରିୟମ୍, ଇଣ୍ଟରେଷ୍ଟ, ଇଏମ୍ଆଇ ଏସବୁ ମାଧ୍ୟମରେ କିଛି ଆପଣମାନଙ୍କୁ ଧାରଣା ହେଇଥିବ। ଯଦି ବି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାସ୍, ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।